কি সুন্দর কর্মক্রিয়াটি। জগন্নাথ জয় বলন্তি শ্রিয়া প্রসন্ন হইলি ठीक
ଯେବେ ହେବାକୁ ଚାହୁଁଛୁ ଏ ବିଷୟରେ ହରକୁ ଜଣାଇଲେ ସେ ସନ୍ତୁଷ୍ଟ ହୋଇ ତତେ ନିଶ୍ଚୟ ଆମର किस करुଛି ନି ଥରେ ନମ୍ବର ସେ କେବେ ହବ ଠିକ ଅଛି ଏଇଟା ଆଉ ଟିକେ ବଢେଇ ଦେବ ସାଉଣ୍ଡ ଟିକେ ବଢେଇ ଗୁରୁବାର ବ୍ରତ ବିଳମ୍ବ ହୋଇଗଲାଣି ଯାଏ ରାମଦେବ ଚଞ୍ଚଳ ପ୍ରଭୁ ସେପଟେ ରୋଷେଇ ହେଉ ତେଜଶ୍ରିୟା ତୋହର ମଙ୍ଗଳ ହେଉ ଏହିପରି ଭକ୍ତି ପୂଜା ମୋର ପ୍ରତିଦିନ କରୁ